ରଙ୍ଗ ପାଣିର କେବେ ବଦଳିବ ରଙ୍ଗ? ଚାରିଆଡ଼େ ପାହାଡ଼ ଜଙ୍ଗଲ, ମଝିରେ ଛୋଟିଆ ଗାଁ, ନା ଅଛି ରାସ୍ତା, ନା ପାନୀୟ ଜଳ କି ସ୍ୱାସ୍ଥ୍ୟ ବ୍ୟବସ୍ଥା। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ବଦଳିଲାନି ଚିତ୍ର। ଏ ହେଉଛି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ତେନ୍ତୁଳି ପଦର ପଞ୍ଚାୟତର ରଙ୍ଗପାଣି ଗାଁ। ସଦର ମହକୁମାରୁ 14 କିଲୋମିଟର ରାସ୍ତା ଗଲାପରେ ପଡ଼େ ଇଚ୍ଛାପୁର ଗାଁ। ଏହାପରେ ଦୀର୍ଘ 6 ଘଣ୍ଟାର ପାଦଚଲା ରାସ୍ତା ଅତିକ୍ରମ କଲେ ଆସେ ରଙ୍ଗପାଣି। ପାଖାପାଖି 500ରୁ ଉର୍ଦ୍ଧ ଲୋକେ ବସବାସ କରନ୍ତି, ହେଲେ ପିଇବା ପାଇଁ ପାଣିର ସୁବିଧା ନାହିଁ। 2ଟି ନଳକୂପ ଖରାପ ହୋଇ ପଡ଼ିଥିବା ବେଳେ ଚୁଆ ପାଣି ଉପରେ ନିର୍ଭର ଗ୍ରାମବାସୀ। ରାତି ପାହିଲେ ଗରା ବାଲ୍ଟି ଧରି ବାହାରି ପଡ଼ନ୍ତି ଯୁବତୀ ଓ ମହିଳା। ବିଶୁଦ୍ଧ ପାଣି ଏମାନଙ୍କ ପାଇଁ ସାତ ସ୍ୱପ୍ନ। ଆମେ ନାଇଁ କି ରାସ୍ତାଘାଟ ନାହିଁ କିବା ଆରି ଅଙ୍ଗନବାଡ଼ି ବି ନାହିଁ, ପାଣି ପିଇବା ପାଣି ଆମେ ପାଇପାରୁନୁ, ସେଟା ପାଇଁ ଆମକୁ ଟିକେ ବେଶୀ ଦୁଃଖ ଲାଗୁଛି। ଏ ପାଖରେ ନେଇକି ମାଇନସ୍ ଅଛି, ନାଲକୋ ମିଶା ନେଇକି ପାଖରେ ରହିଛି ସେନା, ସେ ନାଲକୋ ମିଶା ନେଇକି ଆମର ଦୁଃଖ ବି ବୁଝୁ ନାହିଁ, ଆମେ ବେଶୀ ଅସୁବିଧା ରହୁଛୁ, ରାସ୍ତାଘାଟ ନାହିଁ କିଛି ନାହିଁ। ଆମେ ଅଭିଯୋଗ କରୁଛୁ ଯେ ଆଜିକୁ ଆମମାନଙ୍କ ପାଇଁ ରାସ୍ତାଘାଟ, ତା ସହିତ ପାନୀୟ ଜଳ ସୁବିଧା, ଆଲୋକ ସଂଯମ କିଛି ସୁବିଧା ପାଇପାରୁନାହିଁ। ସେଥିପାଇଁ ଆଜି ଆମେ ନିବେଦନ କରୁଛୁ ଆମମାନଙ୍କୁ ତୁରନ୍ତ ଜିଲ୍ଲା ପ୍ରଶାସନ ତରଫରୁ ହଉ କି ନାଲକୋ କର୍ତ୍ତୃପକ୍ଷ ତରଫରୁ ହଉ, ଯେକୌଣସି ମାଧ୍ୟମରେ ମଧ୍ୟ ରାସ୍ତା, ପାନୀୟ ଜଳ, ସବୁ ଅଙ୍ଗନବାଡ଼ି କେନ୍ଦ୍ର ସବୁ ସୁବିଧା ସୁଯୋଗ ଦେଲେ ଆମେ ଉପକୃତ ହେବୁ। କେବଳ ଜଳ ନୁହେଁ, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରୁ ବଞ୍ଚିତ ରଙ୍ଗପାଣିବାସୀ। ଗାଁକୁ ରାସ୍ତା ନଥିବାରୁ ଏଠାରେ ରୋଗୀକୁ କେବଳ ଖଟିଆ ଓ ଭାର ହିଁ ସହା ଭରସା, ଆଉ ସୂର୍ଯ୍ୟ ନଇଲେ କେବଳ ଡିବିରି ଆଲୁଅରେ ରାତି କଟେ। ଗାଁ ପାଖ ପାହାଡ଼ରେ ମାଣ୍ଡିଆ ଧାନ, କୋଳଥ, କାଦୁଲ, ମକା ଇତ୍ୟାଦି ଫସଲ କରି ନିଜ ଜୀବନ ଭରଣ ପୋଷଣ କରୁଛନ୍ତି ଗ୍ରାମବାସୀ। ସମସ୍ୟା ନେଇ ଅନେକ ଥର ଅଭିଯୋଗ କଲେ ସୁଦ୍ଧା ଆଜି ଯାଏ ପ୍ରଶାସନ କାନରେ ପଡ଼ୁନି ଗୁହାରି। ଲେଟର ଦଉଛ, କିଛି ଲେଟର ରିସିଭ୍ କରିପାରୁନାହାନ୍ତି, ସବୁ ଇଏ କରିଦେବ ବୋଲି ଖାଲି କଥା କହିଦେଉଛନ୍ତି, ଆମ ପାଇଁ କିଛି ସୁବିଧା କରୁନାହାନ୍ତି ଆଜ୍ଞା। ସମସ୍ତଙ୍କୁ କିଏ ଦେଇ ସାରିଲୁଣି, କିଏ ବି ଆମ ପାଇଁ କିଛି ବୁଝିପାରୁନାହାନ୍ତି ଆଜ୍ଞା, କିଛି ବି ସୁବିଧା କରିଦେଇ ପାରୁନାହାନ୍ତି। ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା, ହେଲେ ଲୋକମାନେ ଏହି ଯୋଜନାର କେତେ ଲାଭ ଉଠାଉଛନ୍ତି ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ରଙ୍ଗପାଣି। କୋରାପୁଟ ଜିଲ୍ଲା ନାରାୟଣପାଟଣାରୁ ବଂଶୀଧର ହାଲୱାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।